ନମସ୍କାର, ମୁଁ ଚିତ୍ତରଞ୍ଜନ ପ୍ରଧାନ, ଓଡ଼ିଆ ଜ୍ଞାନସାଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଅନେକ ଲୋକଙ୍କୁ ଜଣା ନଥାଏ କି ସେମାନଙ୍କର ରାଶି ଓ ନକ୍ଷତ୍ର କ'ଣ ହୋଇଥାଏ ଅବା ସେମାନଙ୍କର ଜନ୍ମ କେଉଁ ରାଶି ଓ କେଉଁ ନକ୍ଷତ୍ରରେ ହୋଇଛି ବୋଲି ଜଣା ନଥାଏ। ଏହା ଜାଣିବା ପାଇଁ ହେଲେ ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଜାତକ ଥିବା ଲୋକଙ୍କ ପାଇଁ ଏବଂ ଅନ୍ୟଟି ହେଉଛି ଜାତକ ନଥିବା ଲୋକମାନଙ୍କ ପାଇଁ। ତେବେ ଏହା କିପରି ଜାଣିବେ, ଜଣାଇବା ପୂର୍ବରୁ କହି ରଖେ କି ମୋ ଏହି ଓଡ଼ିଆ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, କାରଣ ମୋର ଏହି ଚ୍ୟାନେଲରେ ଅନେକ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବନ୍ଧୁଗଣ, ଯେଉଁମାନଙ୍କର ଜାତକ ଥାଏ କିନ୍ତୁ ସେମାନେ ସେମାନଙ୍କର ରାଶି ଓ ନକ୍ଷତ୍ର କ'ଣ ଜାଣିନଥାନ୍ତି, ତେବେ ସେମାନେ ଜାତକରେ ଥିବା ରାଶିଚକ୍ରକୁ ଭଲ ରୂପେ ଦେଖିବା ଉଚିତ। ରାଶିଚକ୍ରରେ 1ରୁ 12 ପର୍ଯ୍ୟନ୍ତ ଘର ଥାଏ। ତେବେ ଯେଉଁ ଘରେ ଲଗ୍ନ ଲେଖାଯାଇଥାଏ, ସେହି ଘରର ରାଶିଟି ନିଜର ରାଶି ହୋଇଥାଏ ଏବଂ ରାଶିଚକ୍ରରେ ଏକ ଛୋଟିଆ ଚକ୍ର ଥାଏ, ସେଥିରେ କିଛି ଲେଖାଯାଇଥାଏ। ଉଦାହରଣ ସ୍ୱରୂପ 1/3, 8/4 ଇତ୍ୟାଦି ହୋଇଥାଏ। 1 ଓ 8 ହେଉଛି ନକ୍ଷତ୍ର ଏବଂ 3 ଓ 4 ଇତ୍ୟାଦି ରାଶି ହୋଇଥାଏ। ମୁଁ ପ୍ରଥମେ ଦୁଇଟି ସାରଣୀ ଦେଉଛି, ସେଥିରୁ ଜାଣିପାରିବେ ରାଶି ଓ ନକ୍ଷତ୍ର କ'ଣ ବୋଲି। ରାଶିର ସାରଣୀ ହେଉଛି 1 ମେଷ, 2 ବୃଷ, 3 ମିଥୁନ, 4 କର୍କଟ, 5 ସିଂହ, 6 କନ୍ୟା, 7 ତୁଳା, 8 ବିଛା, 9 ଧନୁ, 10 ମକର, 11 କୁମ୍ଭ, 12 ମୀନ। ସେହିପରି ନକ୍ଷତ୍ରର ସାରଣୀ ହେଉଛି 1 ଅଶ୍ୱିନୀ, 2 ଦ୍ୱିଜା, 3 କୃତିକା, 4 ରୋହିଣୀ, 5 ମୃଗଶିରା, 6 ଆର୍ଦ୍ରା, 7 ପୁନର୍ବସୁ, 8 ପୁଷ୍ୟା, 9 ଅଶ୍ଳେଷା, 10 ମଘା, 11 ପୂର୍ବ ଫାଲ୍ଗୁନୀ, 12 ଉତ୍ତର ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା, 15 ସ୍ୱାତୀ, 16 ବିଶାଖା, 17 ଅନୁରାଧା, 18 ଜ୍ୟେଷ୍ଠା, 19 ମୂଳା, 20 ପୂର୍ବାଷାଢ଼ା, 21 ଉତ୍ତରାଷାଢ଼ା, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା, 25 ପୂର୍ବଭାଦ୍ର, 26 ଉତ୍ତରଭାଦ୍ରା ଏବଂ 27 ରେବତୀ ନକ୍ଷତ୍ର ହୋଇଥାଏ। ଏହିସବୁ ସଂଖ୍ୟାରୁ ଜାଣିପାରିବେ ଆପଣଙ୍କର ରାଶି ଓ ନକ୍ଷତ୍ର କ'ଣ ହୋଇଥାଏ ବୋଲି। କିନ୍ତୁ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ ଯେ ସେମାନଙ୍କର ରାଶି ଓ ନକ୍ଷତ୍ର କ'ଣ ହୋଇଥାଏ ବୋଲି। ତେବେ ଏହା ପୂର୍ବରୁ କହି ରଖେ କି ନାମରୁ ରାଶି ନକ୍ଷତ୍ର ନିର୍ଣ୍ଣୟ କରାଯାଇନଥାଏ, ବରଂ ରାଶି ନକ୍ଷତ୍ରରୁ ହିଁ ନାମର ନିର୍ଣ୍ଣୟ କରାଯାଇଥାଏ। କାରଣ ଭବିଷ୍ୟତରେ ଯଦି ଜାତକଟି ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ ରାଶି ଓ ନକ୍ଷତ୍ର କ'ଣ ଥିଲା ବୋଲି। ତେବେ ତାହା ଯାହା ହେଉନା କାହିଁକି, ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମର ପ୍ରଥମ ଅକ୍ଷରରୁ ହିଁ, ଏହି ସାରଣୀରେ ଥିବା ଅକ୍ଷରରୁ ହିଁ ଜାଣିପାରିବେ ନିଜର ରାଶି ଓ ନକ୍ଷତ୍ର କ'ଣ ବୋଲି। ତେବେ ସାରଣୀଟି ହେଉଛି 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲି ଏବଂ 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ, ଲୋ ଏବଂ 3/1 କୃତିକା ନକ୍ଷତ୍ର, ମେଷ ରାଶି, ନାମର ପ୍ରଥମ ଅକ୍ଷର ଅ। 3/2 କୃତିକା ନକ୍ଷତ୍ର, ବୃଷ ରାଶି, ନାମର ପ୍ରଥମ ଅକ୍ଷର ଇ, ଉ, ଏ। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ନାମର ପ୍ରଥମ ଅକ୍ଷର ଓ, ବା, ବି, ବୁ। ସେହିପରି 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି, ନାମର ପ୍ରଥମ ଅକ୍ଷର ବେ, ବୋ। ସେହିପରି 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ନାମର ପ୍ରଥମ ଅକ୍ଷର କ, କି। 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ନାମର ପ୍ରଥମ ଅକ୍ଷର କୁ, ଘ, ଛ। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ନାମର ପ୍ରଥମ ଅକ୍ଷର କେ, କୋ, ହ। 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ନାମର ପ୍ରଥମ ଅକ୍ଷର ହି। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ନାମର ପ୍ରଥମ ଅକ୍ଷର ହୁ, ହେ, ହୋ, ଡ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ନାମର ପ୍ରଥମ ଅକ୍ଷର ଡି, ଡୁ, ଡେ, do. 10/5 Magha ନକ୍ଷତ୍ର, ସିଂହ ରାଶି, ନାମର ପ୍ରଥମ ଅକ୍ଷର ମ, ମି, ମୁ, ମେ। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ନାମର ପ୍ରଥମ ଅକ୍ଷର ମୁ, ଟ, ଟି, ଟୁ। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ନାମର ପ୍ରଥମ ଅକ୍ଷର ଟେ। 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ନାମର ପ୍ରଥମ ଅକ୍ଷର ଟୋ, ପ, ପା। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ନାମର ପ୍ରଥମ ଅକ୍ଷର ପି, ପୁ, ଣ, ଠ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ନାମର ପ୍ରଥମ ଅକ୍ଷର ପେ, ପୋ। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, ନାମର ପ୍ରଥମ ଅକ୍ଷର ର, ରି। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି, ନାମର ପ୍ରଥମ ଅକ୍ଷର ରୁ, ରେ, ରୋ, ତ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ନାମର ପ୍ରଥମ ଅକ୍ଷର ତି, ତୁ, ତେ। 16/8 ବିଶାଖା ନକ୍ଷତ୍ର, ବିଛା ରାଶି, ନାମର ପ୍ରଥମ ଅକ୍ଷର ତୋ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ନାମର ପ୍ରଥମ ଅକ୍ଷର ନ, ନି, ନୁ, ନେ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ନାମର ପ୍ରଥମ ଅକ୍ଷର ନୋ, ଜେ, ଜ, ଜି, ଜୁ। 19/9 ମୂଳା ନକ୍ଷତ୍ର, ଧନୁ ରାଶି, ନାମର ପ୍ରଥମ ଅକ୍ଷର ଜେ, ଜୋ, ଭ, ଭି। 20/9 ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି, ନାମର ପ୍ରଥମ ଅକ୍ଷର ଭୂ, ଧ, ଫ, ଢ। 21/9 ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି, ନାମର ପ୍ରଥମ ଅକ୍ଷର ଭେ। 21/10 ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି, ନାମର ପ୍ରଥମ ଅକ୍ଷର ଭୋ, ଜ, ଜି। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ନାମର ପ୍ରଥମ ଅକ୍ଷର ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ନାମର ପ୍ରଥମ ଅକ୍ଷର ଗ, ଗି। 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ନାମର ପ୍ରଥମ ଅକ୍ଷର ଗୁ, ଗେ। 24/11 ଶତବିଶା ନକ୍ଷତ୍ର, କୁମ୍ଭ ରାଶି, ନାମର ପ୍ରଥମ ଅକ୍ଷର ଗୋ, ସ, ସି, ସୁ। 25/11 ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, ନାମର ପ୍ରଥମ ଅକ୍ଷର ସେ, ସୋ, ଦ। 25/12 ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି, ନାମର ପ୍ରଥମ ଅକ୍ଷର ଦି। 26/12 ଉତ୍ତରଭାଦ୍ର ନକ୍ଷତ୍ର, ମୀନ ରାଶି, ନାମର ପ୍ରଥମ ଅକ୍ଷର ଦୁ, ଝ, ଅ। 27/12 ରେବତୀ ନକ୍ଷତ୍ର, ମୀନ ରାଶି, ନାମର ପ୍ରଥମ ଅକ୍ଷର ଦେ, ଦୋ, ଚ, ଚି। ବନ୍ଧୁଗଣ, ଏହିସବୁ ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ ନିଜର ରାଶି ଓ ନକ୍ଷତ୍ର କ'ଣ ହୋଇଥାଏ ବୋଲି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଏକ ଲାଇକ୍ଟିଏ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।